ଭଲ ଇନଫର୍ମେସନ୍ଟା ଆସିଛି ଯେକୌଣସି ପେସେଣ୍ଟମାନଙ୍କ ପାଇଁ ମେଡ଼ିକାଲ ରିଲେଟେଡ଼ ଇନଫର୍ମେସନ୍ଟା। ଯଦି ଆମେମାନେ ଦେଖିଛେ ବହୁତ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆମେ ଓପିଡ଼ିରେ ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଓପିଡ଼ି ବହିର୍ବିଭାଗକୁ ଯେକୌଣସି ପେସେଣ୍ଟ ଆମେ ଡାକ୍ତରଙ୍କୁ ପରାମର୍ଶ କରିବା ବା ଦେଖାଇବା ପାଇଁ ଆମେ ବହିର୍ବିଭାଗରେ ଗୋଟାଏ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଥିଲା। ବହୁତ ଲମ୍ବା ଲାଇନ୍ ହେବାର ବି ଆମେ ଦେଖିଛେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ ହେଉ ବା ଅନ୍ୟ ଯେକୌଣସି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ହେଉ ତ ଆମେ ଦେଖିଛେ। ତ ୟାକୁ ଦୂର କରିବା ପାଇଁ ଏହା କଟକ ବଡ଼ ମେଡ଼ିକାଲ ସ୍ତରରେ ଗୋଟେ ବହୁତ ଭଲ ସୁବିଧା କରାଯାଇଛି ଇନଫର୍ମେସନ୍ଟି। ତ ଆଉ ଆପଣଙ୍କୁ ଲମ୍ବା ଲାଇନ୍ ଲଗାଇକି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, ଏହା ଅନଲାଇନ୍ରେ ହେଇଯାଉଛି। ତ ଅନଲାଇନ୍ରେ କରିବାକୁ ହେଲେ ଆପଣଙ୍କୁ ନିଜ ମୋବାଇଲରେ ବା କମ୍ପ୍ୟୁଟର ମାଧ୍ୟମରେ ପ୍ରୋସେସ୍ରେ ଯିବାକୁ ପଡ଼ିବ। ଯେକୌଣସି ଆପଣଙ୍କର ମୋବାଇଲ ବା କମ୍ପ୍ୟୁଟର ମଧ୍ୟ ଯେକୌଣସି ବ୍ରାଉଜରରେ ଆପଣ ଯିବେ eସ୍ୱାସ୍ଥ୍ୟ.gov.in ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ସେଥିରେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନର ଅପସନ୍ରେ ଆପଣ କ୍ଲିକ୍ କରିବେ, ଯାହାର ପ୍ରୋସେସ୍ ଆପଣଙ୍କର ଉପରୋକ୍ତ ରେ ମୁଁ ଦେଇଦେଇଛି। ତ ଦେଖନ୍ତୁ ସେଥିରେ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ତାପରେ ତାର ପ୍ରୋସେସ୍ରେ ଆପଣଙ୍କ ଆପଏଣ୍ଟମେଣ୍ଟ ସ୍ଲିପ୍ ଆପଣ ନେଇପାରିବେ।